ଭିଜିଲାନ୍ସ ମଞ୍ଜାରେ ରିୟାମର ବ୍ଲକ ଭେଟନାରୀ ଅଫିସର ସସ୍ମିତା ସେଠୀ ଜଣେ କୁକୁଡ଼ା ଚାଷୀଙ୍କ ଫାର୍ମରେ ବିଦ୍ୟୁତ ସଂଯୋଗ ଏବଂ ସବସିଡି ଅର୍ଥ ରିଲିଜ ବାବଦରେ 5000 ଟଙ୍କା ଲାଞ୍ଚ ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମିଳିଥିବା ସୂଚନା ଅନୁଯାୟୀ ରିୟାମର ବ୍ଲକ ତେଲିମୁଣ୍ଡା ଗ୍ରାମର ସଚ୍ଚିଦାନନ୍ଦ ସାହୁ ନାମକ ଜଣେ କୁକୁଡ଼ା ଚାଷୀ ନିଜର ଫାର୍ମରେ ବିଦ୍ୟୁତ ସଂଯୋଗ ପାଇଁ ସାର୍ଟିଫିକେଟ୍ ଏବଂ ସବସିଡି ଅର୍ଥ ରିଲିଜ କରିବା ପାଇଁ ଡାକ୍ତର ସେଠୀଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ସଚ୍ଚିଦାନନ୍ଦ ଦେବଗଡ଼ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ସଚ୍ଚିଦାନନ୍ଦ ଡାକ୍ତର ସେଠୀଙ୍କୁ 5000 ଟଙ୍କା ଦେବାବେଳେ ପୂର୍ବରୁ ଛକିଥିବା ଭିଜିଲାନ୍ସ ଡିଏସ୍ପି ଯୋଗେଶ ପଟେଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଦଳ କାବୁ କରିଥିଲେ। ଆସନ୍ତାକାଲି ତାଙ୍କୁ ଭିଜିଲାନ୍ସ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ପଡ଼ୋଶୀବାସୀ ଜଙ୍କର ଓଡ଼ିଶା ମୋବାଇଲ୍ ଟିଭି।